ଗଜପତି ଜିଲ୍ଲା କାଶୀନଗର ବ୍ଲକର ପ୍ରାଣୀ ଚିକିତ୍ସା କେନ୍ଦ୍ର, ଯାହା ବର୍ତ୍ତମାନ ଏକ ପ୍ରକାର ଭୂତକୋଟି ପାଲଟିଛି। ଏହି ଚିକିତ୍ସା କେନ୍ଦ୍ର ଉପରେ କାଶୀନଗର ବ୍ଲକର 12ଟି ପଞ୍ଚାୟତ ନିର୍ଭର କରୁଥିବା ବେଳେ ଏହି ଚିକିତ୍ସା କେନ୍ଦ୍ର ଖୋଦ ରୋଗାଗ୍ରସ୍ତ ହୋଇପଡ଼ିଛି, ଯାହାଫଳରେ ବହୁ ସଂଖ୍ୟାରେ ପ୍ରାଣୀଧନ ନଷ୍ଟ ହେବାରେ ଲାଗିଛି। ଏହି ବ୍ଲକରେ ଲୋକେ ବହୁ ମାତ୍ରାରେ କୃଷିକୁ ନେଇ ମୁଖ୍ୟ ଜୀବିକା ହୋଇଥିବା ବେଳେ ବହୁ ମାତ୍ରାରେ ଗାଈଗୋରୁ ଛେଳି ମେଣ୍ଢାକୁ ପାଳିବା ସହ ଜୀବିକା ଭାବେ ନେଇଥିବା ବେଳେ କୌଣସି ରୋଗୀ ଗାଈ ମେଣ୍ଢା ଛେଳି ଚିକିତ୍ସା ସଠିକ୍ ଭାବେ ପାଇପାରୁନାହାନ୍ତି, କାରଣ ଏଠାରେ 6 ଜଣ ପ୍ରାଣୀ ଚିକିତ୍ସକ ସ୍ଥାନରେ 3 ଜଣ ଅଛନ୍ତି। ସେଥିରୁ ମଧ୍ୟ ଜଣେ ସଦର ମହକୁମା ଓ ଗୋଷାଣୀ ବ୍ଲକର ଦାୟିତ୍ୱରେ ରହିଥିବାରୁ କହିବାକୁ ଗଲେ କେବଳ 2 ଜଣ ହିଁ ହଜାର ହଜାର ପଶୁଙ୍କୁ ଚିକିତ୍ସା ଯୋଗାଉଛନ୍ତି। ଏପରିକି ଜଣେ ମଧ୍ୟ ପିଅନ କି କମ୍ପାଉଣ୍ଡର ନଥିବା ଯୋଗୁଁ ଚିକିତ୍ସକମାନେ ମଧ୍ୟ ବିରକ୍ତ ହେଉଛନ୍ତି, ଯାହାକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏପରିକି ପ୍ରାଣୀ ଚିକିତ୍ସକମାନେ ସଠିକ୍ ଭାବେ ରହୁନଥିବାରୁ ଚିକିତ୍ସା ଯୋଗାଉନଥିବା ଅଭିଯୋଗ କରିଛନ୍ତି। ଏଠି କାଶୀନଗରରେ ବହୁତ ଫାର୍ମର୍ସ ଭେଟନାରୀ ହସ୍ପିଟାଲରେ ଡକ୍ଟରର ସେବା ସାଙ୍ଗେ ବହୁତ ଅସୁବିଧା ହେଉଛନ୍ତି। ତାପରେ କାହିଁକି ଅସୁବିଧା ହେଉଛି ମାନେ ମାନେ ଠିକ୍ ସମୟରେ ଭେଟନାରୀ ଅଫିସରେ ତାଙ୍କେ ଡକ୍ଟର ଯାକ ରହୁନାହାନ୍ତି, ତାଦ୍ୱାରା କ'ଣ ହେଉଛି ଗାଈମାନଙ୍କୁ କେବେ ହସ୍ପିଟାଲକୁ ନେଉଛନ୍ତି ଫାର୍ମର୍ସ, ତାଦ୍ୱାରା ସେବା ମିଳିନି ତାଙ୍କେ ଏଗେନ୍ କ'ଣଟା କଲ୍ କଲେ ତୁମକୁ ଟିକେ ଘର ରଖନ୍ତୁ ତାପରେ ଆମେ ଆସିବୁ ବୋଲି କହୁଛନ୍ତି। ସେ ପିଉନ ଆସୁଛି ଘରକୁ, ଇଏ ଭିତରେ ସେ ଗାଈର କେଉଁଟା ହେଉଛି ଅସୁବିଧା, ତାପରେ କେଉଁଟା ତା'ର ପ୍ରୋବ୍ଲେମ୍ ହେଉଛି, ସେ ଡିସିଜ୍ଟା ଅନ୍ୟ ଗାଈମାନଙ୍କୁ ଅନ୍ୟ ମେଣ୍ଢାମାନଙ୍କୁ ସବୁ ସେଇଟା ଭାଇରାଲ୍ ହେଇଯାଉଛି, ତାଦ୍ୱାରା କ'ଣ ହେଉଛି ବହୁତ ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ଟା ମାନେ ଚାଷୀମାନେ ଫେସ୍ କରୁଛନ୍ତି। ସୋ ସେ ଫେସ୍ କଲାବେଳକୁ ବହୁତ ଅସୁବିଧା ହେଉଛି, ସେ ଅସୁବିଧାରେ ଚାଷୀମାନେ ବି ଇଣ୍ଟରେଷ୍ଟ ଦେଉନି, ମାନେ ପଶୁପକ୍ଷୀମାନଙ୍କୁ ତାଙ୍କେ ବଞ୍ଚାଇବା ପାଇଁ ଏସବୁ ଇଣ୍ଟରେଷ୍ଟ ବି ଦେଉନାହାନ୍ତି। ଆମେ ଗଲାବେଳକୁ ଡାକ୍ତର ସମାନ ରହୁନି, ଏପିନ୍ ଯାକ ରହୁଛି, ମେଡ଼ିକାଲ ବାହାର କିଣିବାର ଅଛି, କେଉଁଟା ଦେଉଛି ଆମକୁ ଜାଣିପାରୁନି, ଏମର୍ଜେନ୍ସି ମେଡିସିନ ଦେଉଛି। ସେପଟେ ବିରାଟ ସ୍ଥାନରେ ଏହି ଚିକିତ୍ସା କେନ୍ଦ୍ର ରହିଥିଲେ ମଧ୍ୟ ବହୁ କୋଠା ଭୁଶୁଡ଼ି ପଡ଼ିବା ସହ ସାପଙ୍କ ବାସସ୍ଥାନ ପାଲଟିଛି, ଯାହାଫଳରେ ନାମକୁ ମାତ୍ର ଚିକିତ୍ସା କେନ୍ଦ୍ର କହିଲେ ଭୁଲ ହେବନି। ସେପଟେ ରହିଥିବା ଚିକିତ୍ସକମାନଙ୍କ ପାଇଁ ଯେଉଁ ଗୃହ ରହିଛି ତାହା ବ୍ୟବହାର ହେଉନାହିଁ କି ଶୌଚାଳୟ ପାନୀୟ ଜଳର ମଧ୍ୟ ଚିକିତ୍ସକମାନଙ୍କ ପାଇଁ ବ୍ୟବସ୍ଥା ଭଲ ନାହିଁ। ଅନ୍ୟପଟେ ବିଭିନ୍ନ ସମସ୍ୟା ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ଚିକିତ୍ସା ସଠିକ୍ ଭାବେ ଯୋଗାଯାଉଥିବା ପ୍ରାଣୀ ଚିକିତ୍ସକ ଅଭିଜିତ ମିଶ୍ର କହିଛନ୍ତି। ମାନେ ପାଖାପାଖି ପ୍ରାୟ 3 ବର୍ଷ ହେଲାଣି ଆମର ପିଅନ ଯେହେତୁ ଏକ୍ସପାୟାର ହେଲାଣି, ନୂଆ ପିଅନ ବି କେହି ପୋଷ୍ଟିଂ ନାହିଁ, ଆଉ ଏବେ ଆମର ସାର୍ ଆସିଲେ ମ୍ୟାଡ଼ାମ୍ ଆସିଲେ, ନହେଲେ ଆଗରୁ ମୁଁ ଏକା ହିଁ ଥିଲି, ଆଉ ପ୍ଲସ୍ ମୋର ବି 2ଟା ଚାର୍ଜ ଅଛି, ଉପରଟା ବି ଇନଚାର୍ଜ ଅଛି, ବୁଝିଲେ ନା, ତେଣୁ ଦିନେ ଏଇଟା ଖୋଲା ବେଳକୁ ଦିନେ ସେପଟେ ଖୋଲିବାକୁ ପଡ଼ୁଥିଲା ମଝିରେ, ଆଉ ଏବେ ଆମ ସାର୍ ମାସ ହେଲାଣି ଆସୁଛନ୍ତି, ମ୍ୟାଡ଼ାମ୍ ବି ଆମର 2 ମାସ ହେଲାଣି ଆସୁଛନ୍ତି, ତେଣୁ ପିଅନ ଥିଲେ ଯାହାକି 4th କ୍ଲାସ୍ ଥିଲେ ଯାହାକି ଯେ ଡେଭଲପମେଣ୍ଟ ହେବ କି ଧର ଆପଣ ସଫାସଫି ହେଲା ଇଏ ହେଲା, ତଥାପି ଆମେ ମାନେ ପ୍ରାଇଭେଟ୍ ଆମର JCB ଲଗେଇକି ନିଜ ପର୍ସନାଲ ଇଏରୁ ଏଇଟା ସବୁ ମାନେ କରିଥିଲୁ ସବୁ ସଫାସଫି, କିନ୍ତୁ ଯେହେତୁ ଆପଣଙ୍କର କାଠ ଯେଉଁ ସବୁ ପଡ଼ିଛି ଏଗୁଡ଼ାକ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ୱିଦାଉଟ୍ ପରମିସନରେ ଆମେ ଏଇଟାକୁ ଘୁଞ୍ଚାଇ ପାରିବୁନି, ତାଙ୍କୁ ବି ଅଲରେଡ଼ି 2ଟା ରିମାଇଣ୍ଡର ଦିଆହେଇଛି, କିନ୍ତୁ ସିଏ ବି କିଛି ମାନେ ଦେଖି ମାନେ ଆକ୍ସନ୍ ନେଇନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରର ଭିତ୍ତିଭୂମି ବିକାଶ କେବେ ହେଉଛି ଓ ଷ୍ଟାଫ୍ ନିଯୁକ୍ତି ସମ୍ପୂର୍ଣ୍ଣ ହେଉଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।